ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ, ଏହି ଧାରାବାହିକରେ ଆଜି ଚିକି ବହୁତ ଜୋରରେ କାନ୍ଦିବେ, ରୁହିଙ୍କୁ ଚିନ୍ତା କରିବେ ଏବଂ ସେ ରାମ କହିବେ କାହିଁକି କାନ୍ଦୁଛୁ, ସେ ତ ଗଣ୍ଡେ ଦୁଷ୍ଟ ଥିଲା। ତାପରେ ଚିକି କହିବ ନାଇଁ, ତା'ର ସବୁବେଳେ ଅଭାବ ଥିଲା, କାରଣ ସବୁକିଛି ଅଭାବ ଥିଲା, ସେଥିପାଇଁ ସେ ସବୁକିଛି ହାତେଇବା ପାଇଁ ଚାହୁଁଥିଲା। ସେ କହିବ ଯେ ସେ ତା'ର ବାପା ମା' ଆକ୍ସିଡ଼େଣ୍ଟରେ ଚାଲିଗଲା ପରେ ଆଶ୍ରମରେ ସେ ଥିଲା, ବିଦ୍ୟା ଭାରତୀ ଆଶ୍ରମରେ ଥିଲା। ଆଉ ସେତିକି ବେଳେ ସେମାନେ ଅଗସ୍ତି ପରିବାର ଆମ ଦୁଇ ଜଣଙ୍କୁ ନେଇ ଆସିଥିଲେ, ଆଉ ସେଇଠୁ ସେ ବଢ଼ିଥିଲା ଏବଂ ସେ ସବୁ ଅଭାବୀ ମଣିଷ ସବୁକିଛି ହାତେଇବା ପାଇଁ ଚାହୁଁଥିଲା ରୁହି। ସେଥିପାଇଁ ମୁଁ ତାକୁ ବହୁତ ଥର ବୁଝେଇଛି, ହେଲେ ବୁଝିଲାନି। କିନ୍ତୁ ତଥାପି ଲୋକ ଆମ ଅଗସ୍ତି ପରିବାର ସବୁ ବୁଝି ସାରିଥିଲା ଯେ ଏମିତି ଅଘଟଣ ନ ହଉ, ନିଆଁରେ ପୋଡ଼ି ମରିଯାଇଥିବା ରୁହି ଆଜି ତା'ର ଶେଷ ଅନ୍ତିମ ସଂସ୍କାର ହେଇଯାଇଛି ଏବଂ ସେ କାହିଁକି ଏମିତି ହେଉଥିଲା ସେଥିପାଇଁ